ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି କେନ୍ଦୁଝରରେ ପ୍ରାଥମିକ ଶିକ୍ଷକ ଜିଲ୍ଲା ପରିଷଦ ଶିକ୍ଷକ ମାନେ ରାଜ୍ୟ ସଂଘକୁ ଆମ ସମସ୍ତଙ୍କର ଅଭିମାନ ତ ନିହାତି ଅଛି ସେଇ ଅଭିମାନକୁ ଆଜି ଆମେ ଏଠି ଜଳାଞ୍ଜଳି ଦେଉଛୁ ଆଉ ସେଇ ଅଭିମାନକୁ ଆମେ ତାଙ୍କ ପାଖରେ ରଖୁଛୁ ଯୋଉ କମିଟମେଣ୍ଟ ନେଇ ଆଜି ଜିଲ୍ଲାରେ ଏଠି ମିଟିଂ ହେଇଛି ଆଜି ଜିଲ୍ଲା ସାରାରୁ ହାଟଡ଼ିରୁ ହରିଚନ୍ଦନପୁର ଚମ୍ପୁଆରୁ ତେଲକୋଇ ପର୍ଯ୍ୟନ୍ତ ଶିକ୍ଷକମାନେ ଆଜି ଏକାଠି ହେଇଛନ୍ତି ବିଭିନ୍ନ ବର୍ଗର ଶିକ୍ଷକ ନହେଲେ ମଧ୍ୟ କନିଷ୍ଠ ଶିକ୍ଷକ ଏମଏଲଇ ଶିକ୍ଷକ ଆଉ ଜେଡ଼ପିଆର ଶିକ୍ଷକ ତେଣୁ ଆଜି ଏହି ମିଟିଂରେ ଆମେ ସମସ୍ତେ ଶପଥ ନେବା ଆମେମାନେ ସମସ୍ତେ ସହଯୋଗ କରିବା ରାଜ୍ୟ ସ୍ତରରେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ରାଜ୍ୟ ସ୍ତରରେ ଏହି ଆନ୍ଦୋଳନ ଯେମିତି ସଫଳ ହେବ ତାର ନେତୃତ୍ୱ ନେବେ ଆମ ଶିକ୍ଷକମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ 2 ଲକ୍ଷରୁ ଉପରେ ଅଛନ୍ତି ଯଦି 50,000 ଶିକ୍ଷକ ରହିଲେ ସରକାର ଉଦ୍ଭୋଷ ହେବ ତାପରେ ରହିଲା ଜିଲ୍ଲା କଥା ଆପଣମାନେ ଆଜି ସମସ୍ତେ ଦେଖୁଛନ୍ତି ଗୋଟେ ଦୁଇଟା ବ୍ଲକରେ କିଛି ଡିସ୍ପ୍ୟୁଟ୍ ଅଛି 2-3 ସଂଗଠନ ଅଛି ଆମର 2-3 ସଂଗଠନ ହଉ କିଛି ଅସୁବିଧା ନାହିଁ ଆମେ ଯାହା ନେତୃତ୍ୱରେ ଶିକ୍ଷା ସହାୟକରୁ ରେଗୁଲାର ହେଇଛନ୍ତି ଆଜି ଆପଣମାନେ କ୍ୟାଡର ଲାଭ କରିଛନ୍ତି ଆମେ ସେହି ସଂଗଠନ ସହିତ ବଡ଼ ଭାଇଙ୍କ ମାନେ ଯେମିତି ଅଛନ୍ତି ଆମେ ଯେଉଁମାନେ ରେଗୁଲାର ହେଇଛନ୍ତି ଆମେ ସେମାନଙ୍କ ସହିତ ଅଛୁ ଆଉ ରହିବୁ ଆଗାମୀ ଦିନରେ ମଧ୍ୟ ରହିବୁ 100% ମୋ ବ୍ଲକ ହେଉଛି ଝୁମ୍ପୁରା ଝୁମ୍ପୁରା ବ୍ଲକରେ ଏଠି ଭାଇମାନେ ଅଛନ୍ତି ଆମେ ସମସ୍ତେ ଯୁବ ନେତୃତ୍ୱ ଆମର ଅଛନ୍ତି ଆମେମାନେ ହେଉଛୁ ଛାତ୍ର ଆପଣମାନେ ହେଉଛନ୍ତି ବରିଷ୍ଠ ବସିଛନ୍ତି ଯେଉଁମାନେ ସେମାନେ ଆପଣମାନେ ହେଉଛନ୍ତି ଯୁବ ଆମେ ହେଉଛୁ ଛାତ୍ର ଆପଣମାନେ ହେଲେ ବରିଷ୍ଠ ତେଣୁ ବରିଷ୍ଠମାନଙ୍କର ସହଯୋଗରେ ଯୁବକମାନଙ୍କ ସଂଯୋଜନାରେ ଛାତ୍ରମାନେ ଆମେ ଆଗରେ ରହିବୁ ଆପଣମାନେ ଆମକୁ ଲିଡ୍ କରିବେ ଏତିକି ଆପଣମାନେ ଆମ ଉପରେ ବିଶ୍ୱାସ ରଖନ୍ତୁ ଆପଣମାନେ ମଧ୍ୟ ଆପଣମାନଙ୍କର କମିଟମେଣ୍ଟ 100% ରଖିବେ ଆମେ ଜିଲ୍ଲାରୁ 5,000 ଶିକ୍ଷକରୁ 4,000 ଶିକ୍ଷକ ଏନ୍ଏମ୍ ଓପିଏସ୍ ଯୋଉ ଆନ୍ଦୋଳନ ହେବ ଆମେ ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କୁ ସହଯୋଗ କରିବା ସେଥିରେ ଥିଲେ ମାତ୍ର ସନ୍ଦେହର ଅବକାଶ ନାହିଁ ତେଣୁ ଆପଣମାନେ ଯୋଉ ଉଦ୍ଦେଶ୍ୟରେ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଯୋଉ ଉଦ୍ଦେଶ୍ୟରେ ଆମେମାନେ ଆଜି ଏକାଠି ହେଇଛନ୍ତି ପେଟ ପାଟଣା ପାଇଁ ଯୋଉ ଆଜି ଆମେ କାନ୍ଦୁଛନ୍ତି ଆମେ ଯେମିତି ସଫଳ ହେବା ବିଫଳତା ହେଉଛି ସଫଳତାର ଚାବିକାଠି ଆମେମାନେ ଗାଳି ଶୁଣିଲେ ଆଗାମୀ ଦିନରେ ତାଳି ପାଇବା ତେଣୁ ଆଜି ଆମେ ସେଇ ଟେମ୍ପରାମେଣ୍ଟରେ ଆମେମାନେ ଏକାଠି ହେଇଛନ୍ତି ଆମେ ଆଗାମୀ ଦିନରେ ଯେତିକି ସଂଖ୍ୟାରେ ଅଛି ଏଠି ଉପସ୍ଥିତ ହୋଇଛନ୍ତି ଭୁବନେଶ୍ୱରରେ ମଧ୍ୟ ତାଠୁ 10 ଗୁଣରେ ଆମେ ପ୍ରସ୍ତୁତ ରହିବା 10 ଗୁଣରେ ପ୍ରସ୍ତୁତ ରହି ରାଜ୍ୟ ସଂଘକୁ ଆହୁରି ମଜବୁତ କରିବା ଏତିକି ମୋ ବକ୍ତବ୍ୟ ରହିବ।